ଦେଶରେ ପୁଣି ବଢ଼ିବ ପେଟ୍ରୋଲ ଦର। ପେଟ୍ରୋଲ ପ୍ରତି ଲିଟର 280 ଟଙ୍କା ଟପିବ। ଦରଦାମ ବୃଦ୍ଧି କାରଣରୁ ପାକିସ୍ତାନରେ ଆହାକାର। ପାକିସ୍ତାନରେ ଦରଦାମ ବୃଦ୍ଧି କାରଣରୁ ଲୋକମାନଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଯାଉଥିବା ବେଳେ ପୁଣି ଥରେ ତାଙ୍କ ଉପରେ ଆର୍ଥିକ ବୋଝ ପଡ଼ିବାକୁ ଯାଉଛି। ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ସରକାର ଆଗାମୀ 15 ଦିନ ମଧ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟକୁ ପୁଣି ଥରେ ବଢ଼ାଇବାକୁ ଯାଉଛି। ପ୍ରତି ଲିଟର 10 ଟଙ୍କାରୁ 14 ଟଙ୍କା ଯାଏ ବୃଦ୍ଧି ହେବାକୁ ଯାଉଛି ବୋଲି ପାକିସ୍ତାନୀ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ପାକିସ୍ତାନରୁ ପ୍ରକାଶିତ ହେଉଥିବା ଗଣମାଧ୍ୟମ ରିପୋର୍ଟରେ ସରକାରୀ ସୂତ୍ରକୁ ଉଦ୍ଧୃତ କରି କୁହାଯାଇଛି ଯେ ବିଶ୍ୱ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି କାରଣରୁ ପାକିସ୍ତାନର କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦର ମୂଲ୍ୟ ବୃଦ୍ଧି କରିପାରେ। ପାକିସ୍ତାନରେ ବର୍ତ୍ତମାନ ପ୍ରତି ଲିଟର ପେଟ୍ରୋଲ 272 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା ବଢ଼ି 278 ଟଙ୍କା ପ୍ରତି ଲିଟର ଯାଏ ହୋଇପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ପାକିସ୍ତାନର ଆର୍ଥିକ ପରିସ୍ଥିତି ଖରାପ ହୋଇଥିବା କାରଣରୁ ସେଠାକାର ସରକାର ପାଇଁ ପେଟ୍ରୋଲ ଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ସେହିପରି ବିଦେଶରୁ ଋଣ ପାଇଁ ମଧ୍ୟ ବିଭିନ୍ନ ସଂସ୍ଥା ପେଟ୍ରୋଲ ଭଳି ଆବଶ୍ୟକୀୟ ସାମଗ୍ରୀର ଦାମ ବୃଦ୍ଧି କରିବାକୁ ବାରମ୍ବାର ସର୍ତ୍ତ ରଖି ଆସୁଛି। ତେଣୁ ପେଟ୍ରୋଲ ଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେଲେ ପାକିସ୍ତାନ ବିଦେଶରୁ ଋଣ ପାଇବାରେ ସମର୍ଥ ହେବ ବୋଲି ମଧ୍ୟ ପାକିସ୍ତାନ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ସେତେବେଳେ ପାକିସ୍ତାନ ସରକାର ପେଟ୍ରୋଲରେ ପ୍ରତି ଲିଟର 22 ଟଙ୍କା ଓ ଡିଜେଲରେ 17 ଟଙ୍କା ମୂଲ୍ୟ ବୃଦ୍ଧି କରିଥିଲେ। ଏହି ମୂଲ୍ୟ ବୃଦ୍ଧି ପରେ ପାକିସ୍ତାନରେ ପେଟ୍ରୋଲ ଲିଟର 272 ଟଙ୍କା ଓ ଡିଜେଲର ମୂଲ୍ୟ 280 ଟଙ୍କାରେ ପହଞ୍ଚିଥିଲା। ଗତ 3 ମାସ ଭିତରେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 58 ଟଙ୍କା ଓ ଡିଜେଲ ମୂଲ୍ୟ 53 ଟଙ୍କା ବଢ଼ିଯାଇଛି। ଗତ 3 ମାସ ଭିତରେ ପାକିସ୍ତାନରେ ପେଟ୍ରୋଲ ମୂଲ୍ୟ ପ୍ରତି ଲିଟର 58 ଟଙ୍କା ଓ ଡିଜେଲ ମୂଲ୍ୟ 53 ଟଙ୍କା ବଢ଼ିସାରିଛି। ଏହାଦ୍ୱାରା ପାକିସ୍ତାନରେ ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ପାକିସ୍ତାନର ଫାଇନାନ୍ସ ଡିଭିଜନ ପକ୍ଷରୁ ପେଟ୍ରୋଲ ଡିଜେଲର ମୂଲ୍ୟରେ ରେକର୍ଡ ବୃଦ୍ଧିର କାରଣ ପାକିସ୍ତାନୀ ମୁଦ୍ରାର ମୂଲ୍ୟ ଖୁବ୍ ହ୍ରାସ ପାଇବା ବୋଲି ସେତେବେଳେ କୁହାଯାଇଥିଲା। ପାକିସ୍ତାନରେ କେବଳ ପେଟ୍ରୋଲ ହିଁ ନୁହେଁ, ଅନ୍ୟ ସମସ୍ତ ସାମଗ୍ରୀ ଯେପରି କିରୋସିନ, ଲାଇଟ ଡିଜେଲ, ହାଇସ୍ପିଡ୍ ଡିଜେଲ ଆଦି ଦାମ ମଧ୍ୟ ବଢ଼ାଯାଇଛି। ଏହାଦ୍ୱାରା ପାକିସ୍ତାନରେ ଦରଦାମ ବୃଦ୍ଧି ଆହୁରି ବଢ଼ିବ ବୋଲି ଆକଳନ କରାଯାଉଛି। ମୁଡି ଆନାଲିଟିକ୍ସର ସିନିୟର ଇକୋନୋମିଷ୍ଟ କ୍ୟାଟ୍ରିନା ଏଲ୍ କହିଛନ୍ତି ଯେ 2023 ମସିହା ଜୁନ୍ ମାସ ସୁଦ୍ଧା ପାକିସ୍ତାନର ମୁଦ୍ରାସ୍ଫୀତି ରେକର୍ଡ 33% ପହଞ୍ଚିଯିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୁଁ ପ୍ରତିଶ୍ରୀ ସିଂ ନେଇ ଆସୁଛୁ ଗୋଟେ ନୂଆ ଅନ୍ଦାଜର କୁକିଂ ଶୋ। କରିବା କିଛି ଫ୍ୟୁଜନ୍ ଡିଶେସ୍, ଆଉ ରାନ୍ଧିବା ଓଡ଼ିଶାର ଟ୍ରାଡିସନାଲ ଖାଦ୍ୟ, ଆଉ ଆପଣମାନଙ୍କୁ ଦେଖା କରାଇବୁ କିଛି ଜଣାଶୁଣା ସେଲିବ୍ରିଟି ଗେଷ୍ଟଙ୍କ ସହିତ। ତେବେ ଖୁବ୍ ଶୀଘ୍ର ଦେଖା ହେବ ଆମର ଏଇ ସ୍ୱାଦ ଆଉ ମସ୍ତିବରା ଶୋରେ, ଯାହାର ନାଁ ହେଲା ଆର୍ଜେସ୍ ପ୍ରେଜେଣ୍ଟ ସ୍ୱାଦ ଓଡ଼ିଶା।